ଗୋଟିଏ ଗଛ ଡାଳରେ ଏକ କାଉ ବସିଥିଲା। ତା ପାଟିରେ ଗୋଟିଏ ରୁଟି ଖଣ୍ଡ ଥିଲା। କିଛି ସମୟ ପରେ ଗୋଟିଏ ବିଲୁଆ ସେଠିକି ଆସିଲା। ସେ କାଉଠାରୁ ରୁଟି ଖଣ୍ଡକ ଆଣିବା ପାଇଁ ଯୋଜନା କଲା। ସେ କାଉକୁ ଶୁଭ ଦିନର କାମନା ଜଣାଇଲା। କିନ୍ତୁ ରୁଟି ଖଣ୍ଡକ ଖସିଯିବା ଭୟରେ କାଉ ପାଟି ଖୋଲିଲା ନାହିଁ। ପୁଣି ବିଲୁଆ କହିଲା, କାଉ ଭାଇ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ସମସ୍ତଙ୍କ ପକ୍ଷୀମାନଙ୍କର ରାଜା ହେବା ଉଚିତ। ଦୟାକରି ତୁମର ମଧୁର ସ୍ୱରରେ ମୋ ପାଇଁ ଏକ ଗୀତ ଗାନ କର। କାଉ ତାର ପ୍ରଶଂସା ଶୁଣି ନିଜକୁ ସମ୍ଭାଳି ପାରିଲା ନାହିଁ ଏବଂ ଉତ୍ତର ଦେଲା, ଧନ୍ୟବାଦ ବିଲୁଆ ଭାଇ। କିନ୍ତୁ ସେ ପାଟି ଖୋଲିବା ମାତ୍ରେ ରୁଟି ଖଣ୍ଡକ ତଳେ ପଡ଼ିଗଲା। ଚତୁର ବିଲୁଆଟି ତୁରନ୍ତ ରୁଟି ଖଣ୍ଡକ ଉଠାଇ ସେଠିକୁ ଦୌଡ଼ି ପଳାଇଲା। ବାର୍ତ୍ତା, ଆଜିକା ସମୟରେ ସମସ୍ତଙ୍କ ନିଜର ଫାଇଦା ପାଇଁ ଉପରେ ମିଠା ମିଠା କଥା କହିଥାନ୍ତି। ସେଥିପାଇଁ ଆମକୁ ସତର୍କ ରହିବା ଜରୁରୀ, ଅନ୍ୟଥା କ୍ଷତି ଆମର ହୋଇଥାଏ।